ପ୍ରିୟ ଲୋକମାନେ, ଆଜି ଡିସେମ୍ବର ମାସ, ବର୍ଷର ଶେଷ ମାସ। ଆମମାନେ ପୃଥିବୀରେ ଅନେକ ପ୍ରକାର କ୍ୟାଲେଣ୍ଡର ସବୁ ଦେଖୁ। ଏଇଟା ହେଉଛି ରୋମାନ କ୍ୟାଲେଣ୍ଡର ଅନୁସାରେ ବର୍ଷର ଶେଷ ମାସ। ଆଉ ରୋମାନ କ୍ୟାଲେଣ୍ଡର ଅନୁସାରେ ବର୍ଷର ପ୍ରଥମ ମାସର ନାମ ହେଉଛି ଜାନୁଆରୀ ମାସ। ଆଉ ଯେଉଁ କ୍ୟାଲେଣ୍ଡର ଆଜି ସମଗ୍ର ବିଶ୍ୱବାସୀ ଆଜି ସେମାନେ ମାନୁଛନ୍ତି, ସେ ହେଉଛି ରୋମାନ କ୍ୟାଲେଣ୍ଡର। ତେଣୁ ଆମମାନଙ୍କର ବର୍ଷ ଜାନୁଆରୀ ମାସରେ ଆରମ୍ଭ ହୁଏ, ଡିସେମ୍ବର ମାସରେ ସରେ। କିନ୍ତୁ ଓଡ଼ିଆ ମାସ, ଓଡ଼ିଆ ଯଦି ବର୍ଷକୁ ଆମେ ଦେଖିବା, ତାହେଲେ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସ ହେଉଛି ବୈଶାଖ। ନାଇଁ। ବୈଶାଖ। ଚୈତ୍ର ମାସ। ଚୈତ୍ର ମାସ ପ୍ରଥମ ମାସ ବୋଧେ, ନୁହେଁ କି? ତେବେ ସେମିତି ଆଉ ଏବ୍ରିମାନଙ୍କ କ୍ୟାଲେଣ୍ଡର, ଜିହୁଦୀମାନଙ୍କ କ୍ୟାଲେଣ୍ଡର ଅନୁସାରେ ସେମାନଙ୍କର ଆବିବ ମାସ, ନିଶାନ ମାସ ସେମାନଙ୍କର ପ୍ରଥମ ମାସ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ମାନ୍ୟତା ଅନୁସାରେ, ମାନ୍ୟତା ଅନୁସାରେ, ଶାସ୍ତ୍ର ଅନୁସାରେ ନୁହେଁ, ମାନ୍ୟତା ଅନୁସାରେ ଲୋକମାନଙ୍କର ପରମ୍ପରା ଆଉ ସମାଜର ପରମ୍ପରା, ଖ୍ରୀଷ୍ଟୀୟ ପରମ୍ପରା ଅନୁସାରେ ଡିସେମ୍ବର ମାସ ଆସିଲେ ଖ୍ରୀଷ୍ଟିଆନ ସମାଜ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଟିକେ କାର୍ଯ୍ୟକ୍ରମ ଗୁଡ଼ିକ ବଢ଼ିଯାଏ, ଆଫ୍ରାତାଫ୍ରି ହୁଏ ଆଉ ପର୍ବପର୍ବାଣୀ ସବୁ ଆରମ୍ଭ ହୋଇଯାଏ। କାହିଁକି? ଲୋକମାନଙ୍କର ମାନ୍ୟତା ଅଛି ଯେ ଡିସେମ୍ବର ମାସରେ ପ୍ରଭୁ ଯୀଶୁ ଜନ୍ମ ହୋଇଛନ୍ତି। ତେଣୁ ଡିସେମ୍ବର ମାସ ଖ୍ରୀଷ୍ଟମାସ ପର୍ବ ପାଳନର ମାସ। ତେଣୁ ସମସ୍ତେ, ବିଶେଷ କରି ଖ୍ରୀଷ୍ଟିଆନ ପରିବାର ମାନେ, ବିଶେଷ କରି ଖ୍ରୀଷ୍ଟିଆନ ପ୍ରଭୁଙ୍କର ଲୋକମାନେ, ସେମାନେ ଏହି ପର୍ବ ପାଳନକୁ ମୁଖ୍ୟ ଆକର୍ଷଣର କେନ୍ଦ୍ର କରିଥାନ୍ତି। କିନ୍ତୁ ବାସ୍ତବରେ ଶାସ୍ତ୍ର ଅନୁସାରେ ଦେଖିଲେ ଯୀଶୁଙ୍କର ଜନ୍ମ ଡିସେମ୍ବର ମାସରେ ହେଇଥିଲା କି ନାହିଁ, ତାର କିଛି ସଠିକ୍ ପ୍ରମାଣ ନାହିଁ। ଡିସେମ୍ବର ମାସ କାହିଁକି ପାଳନ କରୁଛୁ, ତାର କିଛି ସଠିକ୍ ପ୍ରମାଣ ନାହିଁ। ବେଳେବେଳେ ପ୍ରଶ୍ନ ଉଠେ ମନରେ, ତେବେ କାହିଁକି ଡିସେମ୍ବର 25 ତାରିଖକୁ ଆମେ ଖ୍ରୀଷ୍ଟମାସ ପର୍ବ ଭାବରେ ପାଳନ କରି ଚାଲିଛୁ? ଯୀଶୁ କ'ଣ ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ କି? ଏହି ପ୍ରଶ୍ନ ସ୍ୱତଃ ମନରେ ଉଠେ। ଅନେକ ଲୋକ ପ୍ରଶ୍ନ ପଚାରନ୍ତି, ଆଜ୍ଞା, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଡିସେମ୍ବର 25ରେ ହେଇଥିଲା କି? କ'ଣ କହିବେ ଆପଣ? ହଁ କହିବେ ନା ନାଇଁ କହିବେ ଆଜ୍ଞା? ହଁ କହିବୁ। ନାଇଁ ସାର୍। ଯୀଶୁଙ୍କର ଜନ୍ମ କେବେ ହେଇଥିଲା ତାହେଲେ? ଯୀଶୁଙ୍କର ଜନ୍ମ କୋଉ ତାରିଖରେ ହେଇଥିଲା? ମେନସନ ତ ହେଇନି ସାର୍। ଆଜ୍ଞା? ମେନସନ ତ ହେଇନି। ହେଇନାହିଁ ମେନସନ୍। ଠିକ କଥା କହିଲେ। ଯୀଶୁଙ୍କର ଜନ୍ମ ତାରିଖ ମେନସନ୍ ହେଇନାହିଁ। ଠିକ ଅଛି, ବଢ଼ିଆ କଥା କହିଛନ୍ତି। ତେବେ ତଥାପି ଯୀଶୁଙ୍କର ଜନ୍ମ ତାରିଖ ବୋଲି 25 ଡିସେମ୍ବରକୁ କାହିଁକି ମାନି ଚାଲିଛନ୍ତି, ନୁହେଁ କି? ଏଇଟା ପରମ୍ପରା ଅନୁସାରେ ମାନି ଚାଲିଛୁ। ଅସଲରେ ଯୀଶୁଙ୍କର ଜନ୍ମ ତାରିଖ 25 ଡିସେମ୍ବର ବୋଲି କୋଉଠି ହେଲେ ପ୍ରମାଣ ନାହିଁ, କୋଉଠି ବି ପ୍ରମାଣ ନାହିଁ। ତେବେ ପାଳନ କରି ଚାଲିଛନ୍ତି। ୟାର ପଛରେ ଐତିହାସିକ ସତ୍ୟତା କ'ଣ? ପଛକୁ ପଛକୁ ଯଦି ଯିବା, ଇତିହାସକୁ ଯଦି ଖୋଜିବା, ତାହେଲେ ଇତିହାସରେ ୟାର କିଛି ଆଭାସ ତ ମିଳେ। କିନ୍ତୁ ଡିସେମ୍ବର 25 ତାରିଖ ଯୀଶୁଙ୍କର ଜନ୍ମଦିନ ବୋଲି ନୁହେଁ। ଏହି ପର୍ବର ଆରମ୍ଭ କେମିତି ହେଲା, ଲୋକେ କାହିଁକି ଡିସେମ୍ବର 25କୁ ଯୀଶୁଙ୍କର ଜନ୍ମ ତାରିଖ ଭାବରେ ମାନିବାକୁ ଲାଗିଲେ, ତାର ଗୋଟେ ଇତିହାସ ରହିଛି। ବେଳେବେଳେ ସେ ଇତିହାସ କହିଲେ ଲୋକମାନେ ଆମକୁ ବିରକ୍ତ ହୁଅନ୍ତି। କାହିଁକି ଆପଣ ଏଇ କଥା ଗୁଡ଼ା କହୁଛନ୍ତି? ଏଇ କଥା ଶୁଣିଲେ ଆମର କ'ଣ ପର୍ବର ମଜା କିରକିରା ହେଇଯାଏ। ଆମେ ତ ଆଜି ଜନ୍ମ ହେଇଛନ୍ତି ସାର୍। ଆଜ୍ଞା? ଆଜି ଜନ୍ମ ହେଇଛନ୍। କେନେ ଜନ୍ମ ହେଇଛନ୍ତି? ଚାଲ ଯାଇକି ଦେଖିବା ଟିକେ। ଗଡ୍ ବ୍ଲେସ୍ you. ଆମେ ଦେଖିବା, ଦେଖିବା, ମୁଁ ଆସୁଛି ସେଠିକି। ତେବେ ଏହାର ଅନେକ ପରମ୍ପରା ରହିଛି, ଐତିହାସିକ କିମ୍ବଦନ୍ତୀ ରହିଛି, କେମିତି ଡିସେମ୍ବର 25 ତାରିଖକୁ ଲୋକମାନେ ଯୀଶୁଙ୍କର ଜନ୍ମଦିନ ବୋଲି ମାନିବାକୁ ଆରମ୍ଭ କଲେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିଦିଏ, ଦେଖିବା। ଏକ୍ସମାସ ଆଉ ଖ୍ରୀଷ୍ଟମାସ, ଏକ୍ସମାସ ଠିକ ନା ଖ୍ରୀଷ୍ଟମାସ ଠିକ? କୋଉଟା ଠିକ? ଏକ୍ସମାସ ବୋଲି କହିବାଟା ଠିକ ହବ ନା ଖ୍ରୀଷ୍ଟମାସ ବୋଲି କହିବାଟା ଠିକ ହବ? ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ। ଏକ୍ସମାସ। ଖ୍ରୀଷ୍ଟମାସ। ଆଜ୍ଞା? ଏକ୍ସମାସ। ମାସ ଆଜ୍ଞା। ଖ୍ରୀଷ୍ଟମାସ। କୋଉଟା ବି ଠିକ ନୁହେଁ। ଭେରି ଗୁଡ୍। ଚାଲୁ ଚାଲୁ ଆପଣମାନଙ୍କର। ଏକ୍ସମାସ ସାର୍ ଠିକ। ଆଜ୍ଞା, ଏକ୍ସମାସଟା ଠିକ, ଖ୍ରୀଷ୍ଟମାସଟା ଠିକ ନାହିଁ। ଓକେ, ତେବେ ଦୁଇଟା ସେଇଟା ବି ଯାକ ଠିକ ସାର୍। ଦୁଇଟା ଯାକ ଚାଲିଛି। ଏକ୍ସମାସ ବି ଚାଲିଛି, ଖ୍ରୀଷ୍ଟମାସ ବି ଚାଲିଛି। ସେ ଗୋଟିଏ ଦିନକୁ ହିଁ ଦୁଇଟା ନାମ ଦିଆଯାଇଛି। ଯଦି ଗୋଟିଏ ଦିନକୁ ଦୁଇଟି ନାମ ଦିଆଯାଇଛି, ତାହେଲେ କୋଉ ନାମଟା ପ୍ରଥମେ ଦିଆଯାଇଥିଲା? ଏକ୍ସମାସ ନାମ ପ୍ରଥମେ ଦିଆଯାଇଥିଲା ନା ଖ୍ରୀଷ୍ଟମାସ ନାମ ପ୍ରଥମେ ଦିଆଯାଇଥିଲା? ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ। ଓକେ, ତାପରେ ଏକ୍ସମାସ ହେଲା କହୁଛନ୍ତି। ଓକେ, ଧ୍ୟାନରେ ଶୁଣନ୍ତୁ। ପ୍ରଥମେ ଏଇ ପର୍ବର ନାମ ଥିଲା ଏକ୍ସ ମାସ। ପ୍ରଥମେ ଏଇ ପର୍ବର ନାମ କ'ଣ ଥିଲା? ଏକ୍ସ ମାସ। ତାପରେ ଧୀରେ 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 ପ୍ରାୟ 60-70 ବର୍ଷ, 80 ବର୍ଷ ଗଡ଼ିଗଲା ପରେ ଏଇ ପର୍ବର ନାମ ବଦଳେଇ ଦେଲେ, କହିଲେ ଖ୍ରୀଷ୍ଟମାସ କରିବା କହିକି। ଏକ୍ସମାସ ନାମ ଦେଇଥିଲେ, ତାପରେ ପରେ ହେଲା ତାର ନାମ ଖ୍ରୀଷ୍ଟମାସ। ଓକେ, ତେବେ ଏକ୍ସମାସ ବୋଲି କହିଲେ କ'ଣ? ଏକ୍ସମାସ ଶବ୍ଦର ଅର୍ଥ କ'ଣ ଥିବ? ଏକ୍ସ ଶବ୍ଦର ଅର୍ଥ ରୋମାନ ଲାଙ୍ଗୁଏଜ ଅନୁସାରେ, ଲାଟିନ ଭାଷାରେ ଏକ୍ସ ବୋଲି କହିଲେ ଅନନୋନ୍, ଅଜଣା। ଏକ୍ସ ଶବ୍ଦର ଅର୍ଥ କ'ଣ? ଅଜ୍ଞାତ ରାଶି। ଅଜଣା ଧରା ଯାଉ। ୟେସ୍, ଅଜଣା, ଭେରି ଗୁଡ୍। ଯେଉଁମାନେ ଆଲଜେବ୍ରା ପଢିଛନ୍ତି, ଯଦି ଅଜ୍ଞାତ ରାଶି। ଯଦି କିଛି ଆମେ କୌଣସି ସଂଖ୍ୟାକୁ ଜାଣିନୁ, ତାହେଲେ ମନେ କର ଏଇ ସଂଖ୍ୟାଟି ହେଉଛି ଏକ୍ସ। କେହି କେହି କହୁନାହାନ୍ତି କି, ହଉ ଏକ୍ସ ୱାଇ ଜେଡ୍ କ'ଣ ଗୋଟେ କହିଦିଅ। ଏକ୍ସ ବୋଲି କହିଲେ ଅନନୋନ୍। ଏକ୍ସ ଶବ୍ଦର ଅର୍ଥ, ଯୋଉଠି ଏକ୍ସ ବୋଲି କୁହାଯାଏ, ଏକ୍ସ, ମିଷ୍ଟର ଏକ୍ସ, ଏକ୍ସ ବୋଲି କହିଲେ ଅଜଣା ବ୍ୟକ୍ତି, ଅନନୋନ୍। ତେବେ ଏକ୍ସ ମାସ, ମାସ ବୋଲି କହିଲେ ପର୍ବ, ଫେଷ୍ଟିଭାଲ। ଏକ୍ସ ମାସ ବୋଲି କହିଲେ ଅଜଣା ପର୍ବ। ଧ୍ୟାନ ଦିଅନ୍ତୁ, ଏଇ ପର୍ବର ପ୍ରଥମ ନାମ ଥିଲା ଅଜଣା ପର୍ବ। ତା ମାନେ ଲୋକ ଏଇ ପର୍ବର ନାମ କ'ଣ ରଖିବା ଜାଣିନଥିଲେ। ଏଇ ପର୍ବର ନାମ କ'ଣ ରଖିବା ଜାଣିନଥିଲେ। ପରେ ପରେ ଅଜଣା ପର୍ବ, ଅଜଣା ପର୍ବ, ଅଜଣା ପର୍ବ, ପାଳି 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 ପ୍ରାୟ 70-80 ବର୍ଷ ଗଲା ପରେ ଏଇ ପର୍ବକୁ ନାମ ବଦଳେଇ ଦେଲେ। କହିଲେ ନାଇଁ, ଏଇଟା ହେଉଛି ଖ୍ରୀଷ୍ଟମାସ ବା ଖ୍ରୀଷ୍ଟଙ୍କ ଉତ୍ସବ, ଖ୍ରୀଷ୍ଟଙ୍କର ପର୍ବ, ଯୀଶୁଙ୍କର ଜନ୍ମଦିନ ବୋଲି ତାକୁ ପାଳନ କରିବାକୁ ଲାଗିଲେ। ତେବେ ଅସଲରେ ୟା ପଛର କାହାଣୀ ଅଲଗା ପ୍ରକାର ଅଛେ, ଯାହା ବାଇବଲର କାହାଣୀ ସାଙ୍ଗରେ ତାର ସମ୍ପର୍କ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ କାହାଣୀ ଭିତରେ ବାଇବଲର କାହାଣୀକୁ ପୂରେଇ ଦିଆଗଲା ଆଉ ଲୋକମାନଙ୍କ ମନରେ ସୃଷ୍ଟି କରି ଦିଆଗଲା ଯେ ନାଇଁ, ଡିସେମ୍ବର 25 ହେଉଛି ଯୀଶୁଙ୍କର ଜନ୍ମଦିନ। କିନ୍ତୁ କୌଣସି ଶାସ୍ତ୍ରଭିତ୍ତିକ ପ୍ରମାଣ ସେଥିରେ ନାହିଁ। ପ୍ରଥମ ଏହି ପର୍ବର ନାମ ଥିଲା ଏକ୍ସ ମାସ। କେମିତି ଏହି ପର୍ବର ନାମ ହେଲା ଏକ୍ସ ମାସ? କିମ୍ବଦନ୍ତୀ ଅନୁସାରେ, ଇତିହାସ ଅନୁସାରେ, ଯେଉଁମାନେ ଇତିହାସ ପଢ଼ିଛନ୍ତି, ଜାଣିଛନ୍ତି, ସେମାନେ ଏହି କଥା ନିଶ୍ଚିତ ଜାଣିଥିବେ ଯେ ପୂର୍ବେ ଖ୍ରୀଷ୍ଟିଆନ ବୋଲି କହିଲେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ଜନ୍ମଦିନକୁ ପାଳନ କରୁନଥିଲେ। ଯୀଶୁ କେବେ ବି ତାଙ୍କ ଜନ୍ମଦିନକୁ ପାଳନ କରିନାହାନ୍ତି କିମ୍ବା ଯୀଶୁଙ୍କର ଜନ୍ମଦିନକୁ ପର୍ବ ଭାବରେ ପାଳନ କରିବା ପାଇଁ କେଉଁଠି ବି ଆଜ୍ଞା ଦିଆଯାଏ ନାହିଁ। ବାଇବଲରେ କେଉଁଠି ଲେଖା ହେଇଛି କି ଯୀଶୁଙ୍କର ଜନ୍ମଦିନ ପାଳନ କରିବା ପାଇଁ? ଯୀଶୁ କେବେ କହିଛନ୍ତି କି ମୋତେ ସ୍ମରଣ କରିବା ପାଇଁ ମୋର ଜନ୍ମଦିନ ପାଳିବ ବୋଲି କହିଛନ୍ତି କି? ନାଇଁ ସାର୍। ଓକେ, ତାହେଲେ ଗୋଟେ ପ୍ରଶ୍ନ, ମୋତେ ସ୍ମରଣ କରିବା ପାଇଁ ଏହା କର। କ'ଣ କର? ପ୍ରଭୁ ଭୋଜ। କ୍ୟାଣ୍ଡେଲ ଜଳାଅ, ଗିଫ୍ଟ ଦିଅ, ଘର ସଜାଅ, ରଙ୍ଗ ଲଗାଅ, ହେଲେ ମୋତେ ସ୍ମରଣ ହବ, ଏମିତି କହିନାହାନ୍ତି। ମୋତେ ଯଦି ସ୍ମରଣ କରିବାକୁ ଚାହୁଁଛ, ପ୍ରଭୁ ଯୀଶୁ କହିଲେ ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କ'ଣ କର? ପ୍ରଭୁ ଭୋଜ କର। ରୋଟିକୁ ନିଅ ଆଉ ଏହା ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପାନ ପାତ୍ରକୁ ନିଅ, ଏହା ତୁମମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ପାତିତ ହୋଇଥିବା ନୂତନ ନିୟମର ରକ୍ତ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଅର୍ଥାତ୍ ପ୍ରଭୁ ଭୋଜ ଯେତେବେଳେ ଆମେ ପାଳନ କରୁ, ସେତେବେଳେ ଅସଲରେ ଆମେ ପ୍ରଭୁଙ୍କୁ ସ୍ମରଣ କରିଥାଉ। ଖ୍ରୀଷ୍ଟମାସ ପାଳନରେ ପ୍ରଭୁଙ୍କୁ ସ୍ମରଣ କରିବା କଥା ବାଇବଲରେ ଲେଖା ହେଇନାହିଁ। ସେଥିପାଇଁ ଅସଲରେ ଅନେକ ଗାଁ ଗହଳିରେ, ଅନେକ ସହରମାନଙ୍କରେ ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ ବୋଲି ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ଧୀରେ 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 ପର୍ବ ପାଳୁ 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 କ'ଣ ହେଇଯାଏ, ଖ୍ରୀଷ୍ଟମାସ ପର୍ବ ପାଳୁ ପାଳୁ କେତେବେଳେ କ୍ରାଇଷ୍ଟ ମିସ୍ ହେଇଯାଇଥାନ୍ତି। ଖ୍ରୀଷ୍ଟମାସର ସ୍ପେଲିଂ ଚେଞ୍ଜ ହେଇଯାଏ ଆଉ କ୍ରାଇଷ୍ଟ ମିସ୍ ହେଇଯାଇଥାନ୍ତି। ଖ୍ରୀଷ୍ଟମାସ ନୁହେଁ, କ୍ରାଇଷ୍ଟ ମିସ୍, ଅର୍ଥାତ୍ ଖ୍ରୀଷ୍ଟ ହଜିଯାଆନ୍ତି, ଖ୍ରୀଷ୍ଟ ନଥାନ୍ତି ସେଇ ପର୍ବରେ। କେଡ଼େ ବଡ଼ ବିଡ଼ମ୍ବନାର କଥା! ଅସଲ ଖ୍ରୀଷ୍ଟଙ୍କୁ ସ୍ମରଣ ତ ପ୍ରଭୁ ଭୋଜରେ କରାଯାଏ। ତେବେ ଏଇଟା କେମିତି ହେଲା? ଆଦ୍ୟ ମଣ୍ଡଳୀର ଲୋକମାନେ ଖ୍ରୀଷ୍ଟମାସ ପର୍ବ ପାଳନ କରିନାହାନ୍ତି। ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ କେହି ହେଲେ ଯୀଶୁଙ୍କର ଜନ୍ମ କଥା ପାଳନ କରିନଥିଲେ। 313 ଖ୍ରୀଷ୍ଟାବ୍ଦରେ, 313 ଏଡିରେ, କଣ୍ଟେଷ୍ଟାଇନ୍ ବୋଲି ଜଣେ ରୋମିଓ ଶାସନକର୍ତ୍ତା ଯେତେବେଳେ ରୋମର ସମ୍ରାଟ ହେଲେ, ସିଜର ହେଲେ, ସେତେବେଳେ ସେ ଗୋଟେ ଯୁଦ୍ଧ କରିବାକୁ ଯାଇଥିଲେ ଆଉ ସେ ଯୁଦ୍ଧରେ ସେ ତାଙ୍କ ସୈନ୍ୟମାନେ ହାରୁଥିଲେ। ହାରିଲା ବେଳେ ରାଜା ଯୁଦ୍ଧର ମଇଦାନରେ ପଡ଼ି ବସି ଆଉ ଖରାବେଳେ ସେ ଚିନ୍ତାରେ ଆକାଶ ଆଡ଼କୁ ଅନେଇଛନ୍ତି। ଏତେବେଳେ କିମ୍ବଦନ୍ତୀ ଅନୁସାରେ ଏତେବେଳେ ଆକାଶରେ ଗୋଟେ ଚିହ୍ନ ଦେଖାଗଲା, କ୍ରୁଶ ପରି ଗୋଟେ ଚିହ୍ନ ଦେଖାଗଲା। ଆଉ ଗୋଟେ ଆୱାଜ ସେ ଶୁଣିଲେ, ସେଠି ଲେଖା ହେଇଥିଲା ଇନ୍ ହାଇ ସାଲସ୍। ଲାଟିନ୍ ଭାଷାରେ ଇନ୍ ହାଇ ସାଲସ୍ ବୋଲି ତାକୁ କହନ୍ତି। ତାର ଅର୍ଥ ହେଉଛି ଏହି ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ। ଇନ୍ ହାଇ ସାଲସ୍ର ଅର୍ଥ ଏହି ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ। ସେଥିପାଇଁ ଆପଣମାନେ ବେଳେବେଳେ ଦେଖିଥିବେ ରୋମାନ କ୍ୟାଥୋଲିକ୍ ଭାଇମାନଙ୍କର ଆଉ ବଡ଼ ବଡ଼ କ୍ୟାଥେଡ୍ରାଲ ମାନଙ୍କରେ IHS ବୋଲି ଲେଖା ହେଇଥିବ, ଗୋଟେ ରାଉଣ୍ଡ ତା ଚାରିପାଖରେ ଦିଆଯାଇଥିବ, ଗୋଟେ ରାଉଣ୍ଡ ଭିତରେ IHS ବୋଲି ଲେଖା ହେଇଥିବ। କେବେ ଦେଖିଛନ୍ତି? ରୋମାନ କ୍ୟାଥୋଲିକ୍ ଚର୍ଚ୍ଚକୁ ଗଲେ ବେଳେବେଳେ ଆପଣ ଦେଖିପାରିବେ IHS ଲେଖା ହେଇଥାଏ। ଓକେ, ଇନ୍ ହାଇ ସାଲସ୍ ବୋଲି କହନ୍ତି, ଏହି ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ। ତେବେ ଏଇ ରୋମିଓ ଶାସନକର୍ତ୍ତା କଣ୍ଟେଷ୍ଟାଣ୍ଟ କହିଲେ ଏଇଟା କି ଚିହ୍ନ? କହିଲେ ଠିକ୍ ଅଛି, ମୋତେ ଜୟ ଦରକାର। ତାଙ୍କ ସୈନ୍ୟମାନଙ୍କୁ କହିଲେ ଚିହ୍ନ ବଦଳେଇ ଦିଅ, ଆଉ ଯୁଦ୍ଧ କରିବାକୁ ଲାଗିଲେ। ଆଉ ଯୁଦ୍ଧ କରିକି ସେମାନେ ସତକୁ ସତ ଜୟ ପାଇଗଲେ। ଜୟ ପାଇ ଆନନ୍ଦରେ ଯେତେବେଳେ ଫେରି ଆସିଲେ ନିଜ ରାଜଧାନୀକୁ, ଆଉ ସେତେବେଳେ ସେ କହିଲେ ଆରେ ଏଇ ଚିହ୍ନଟା କ'ଣ? ଏଇ ଚିହ୍ନ କାହାର? ଏଇ ଚିହ୍ନରେ ଆମେ ଯୁଦ୍ଧ କରିକି ଜୟ ପାଇଲୁ, ଏଇ ଚିହ୍ନକୁ ସମ୍ମାନ ଦେବା। ସେତେବେଳେ ରୋମିଓ ଶାସନକର୍ତ୍ତାମାନେ କ୍ରୁଶ କାଠକୁ ଏକ ଅଭିଶାପର ଚିହ୍ନ, ଫାଶୀ ଖୁଣ୍ଟ ବୋଲି କହୁଥିଲେ, ଆଉ ଘୃଣାର ଚିହ୍ନ ବୋଲି କହୁଥିଲେ। ଯୀଶୁ ମଧ୍ୟ କ୍ରୁଶ କାଠରେ ମାରା ଯାଇଛନ୍ତି। କିନ୍ତୁ କେହି ଜଣେ ଆସି କହିଲେ ଆଜ୍ଞା ଏଇ ଚିହ୍ନକୁ ଗୋଟେ ଦଳର ଲୋକ ଉପାସନା ପୂଜା କରନ୍ତି, ଗୋଟେ ଦଳର ଲୋକ ବହୁତ ସମ୍ମାନ କରନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। କାହିଁକି? କାରଣ ସେମାନଙ୍କର ପ୍ରଭୁ ଏ କ୍ରୁଶରେ ମାରାଗଲେ, ଆଉ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ, ଆଉ ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଏଇ କଥା ଯେତେବେଳେ କଣ୍ଟେଷ୍ଟାଇନ୍ ଶୁଣିଲେ, ଧୀରେ ଧୀରେ କଣ୍ଟେଷ୍ଟାଇନ୍ଙ୍କ ମନରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଦୟାଭାବ ଉତ୍ପନ୍ନ ହେଲା, ଆଉ ତାଡ଼ନା ଉଣା ପଡ଼ିଗଲା। ତାପରେ ସେ ଗୋଟେ ଏଡିକ୍ଟ ଅଫ୍ ଟଲରେନ୍ସ ବୋଲି ଗୋଟେ ଚୁକ୍ତିନାମା ସେ ଘୋଷଣା କଲେ। କହିଲେ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ତାଡ଼ନା କର ନାହିଁ, ସେମାନେ ଭଲ ଲୋକ, ତାଙ୍କ ଚିହ୍ନରେ ଶକ୍ତି ଅଛି, ତାଙ୍କ ପ୍ରଭୁ ଜୀବିତ ଅଟନ୍ତି। ତାପରେ ଖ୍ରୀଷ୍ଟିଆନ ମାନେ ଧୀରେ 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 ବଢ଼ିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ରୋମିଓ ଶାସନକର୍ତ୍ତା ଖ୍ରୀଷ୍ଟ ଧର୍ମକୁ ରାଷ୍ଟ୍ର ଧର୍ମ କରିଦେଲେ। କି ଧର୍ମ କରିଦେଲେ? ଖ୍ରୀଷ୍ଟ ଧର୍ମକୁ ରାଷ୍ଟ୍ର ଧର୍ମ କରିଦେଲେ। ସେମାନେ ପୂର୍ବରୁ ଯେଉଁ ଦେବୀ ଦେବତା ପୂଜା କରୁଥିଲେ ସେ ସବୁ ଦେଶରୁ ବାହାର କରିଦେଲେ, ସେମାନଙ୍କ ସବୁ ନାମ ବଦଳାଇ ଦେଲେ। କହିଲେ ସବୁ ମନ୍ଦିର ସବୁ ଆଉ ପୂଜା ଘର ବର୍ତ୍ତମାନ ଚର୍ଚ୍ଚ ହେଇଯାଉ। ଆଜ୍ଞା ତାହେଲେ ପୂଜାରୀ କ'ଣ ହବ? ଯଦି ମନ୍ଦିରଟା ଚର୍ଚ୍ଚ ହେଇଯିବ ତାହେଲେ ମନ୍ଦିର ପୂଜାରୀ କ'ଣ ହବ? ପାଷ୍ଟର ହେଇଯିବେ। ମନ୍ଦିର ପୂଜାରୀ ମାନେ ପାଷ୍ଟର ହେଇଯିବେ। ହେଲେ ଏ ପ୍ରକାର ସେମାନେ ଜୋର ଜବରଦସ୍ତି ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଘୋଷଣା କରାଗଲା। ଆଉ ଯେଉଁମାନେ ମାନେ ପାଷ୍ଟର ହେଲେ ବା ଯେଉଁମାନେ ସେବକ ହେଲେ ସେମାନେ ବାକ୍ୟ ବିଷୟରେ କିଛି ଜାଣିନଥିଲେ। ତେବେ ରୋମିଓ ସାମ୍ରାଜ୍ୟରେ ଡିସେମ୍ବର ମାସ ଆସିଲେ ଲୋକମାନେ ପର୍ବପର୍ବାଣୀ ପାଳନ କରୁଥିଲେ। ସେମାନଙ୍କର ମୁଖ୍ୟ ଦେବତା ଥିଲା ଶନି ଦେବତା ଆଉ ସୂର୍ଯ୍ୟ ଦେବତା। ସେମାନେ ମୁଖ୍ୟତଃ ଶନି ଦେବତାଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ। ଡିସେମ୍ବର ମାସ ଆସିଲେ ୟୁରୋପରେ କ'ଣ ହୁଏ, ଶୀତ ଦିନ ବେଶୀ ଥଣ୍ଡା ହୁଏ, ଆଉ ଦିନ ଛୋଟ ହେଇଯାଏ, ରାତି ଲମ୍ବା ହେଇଯାଏ। ଆମ ଦେଶରେ ବି ସେୟା ହୁଏ, କିନ୍ତୁ ଆମ ଦେଶରେ ଆମେ ଯେଉଁଠି ଅଛୁ ଏଠି ଏତେ ଥଣ୍ଡା ଲାଗୁନଥିବ। ୟୁରୋପରେ ବେଶୀ ଥଣ୍ଡା ହୁଏ। ତେବେ ଲୋକମାନେ କ'ଣ ମାନ୍ୟତା ଥିଲା ଯେ ଲୋକମାନେ କହୁଥିଲେ ଯେ ସୂର୍ଯ୍ୟ ବୋଧେ ବୁଢ଼ା ହେଇଯାଉଛି। ସୂର୍ଯ୍ୟ କ'ଣ ହେଇଯାଉଛି? ବୁଢ଼ା ହେଇଯାଉଛି। ଦେଖ ଆଉ ତାର କିରଣରେ ଶକ୍ତି ନାହିଁ, ଆମକୁ ଉତ୍ତାପ ମିଳୁନାହିଁ, ସୂର୍ଯ୍ୟ ବୁଢ଼ା ହେଇଯାଉଛି, ଦେଖୁନ ଦିନଟା ଛୋଟ ଛୋଟ ହେଇଯାଉଛି। ଆପଣ ଜାଣିଥିବେ, ଯେଉଁମାନେ ଭୂଗୋଳରେ ମନେ ରଖିଥିବେ, ଡିସେମ୍ବର 23 ରାତି ହେଉଛି ସବୁଠୁ ଲମ୍ବା ରାତି, ନୁହେଁ କି? କାହିଁକି? ଯଦି 23 ରାତି ଲମ୍ବା ରାତି, ତାହେଲେ 23 ଦିନଟା ଛୋଟ ଦିନ, ସବୁଠୁ ଛୋଟ ଦିନ। ତେବେ ସେତେବେଳେ ଲୋକମାନଙ୍କର ମାନ୍ୟତା ଥିଲା ଯେ ସୂର୍ଯ୍ୟ ବୁଢ଼ା ହେଇଯାଉଛି, ଆଉ ସୂର୍ଯ୍ୟ କେତେବେଳେ ମରିଯିବ, କାଳେ ସୂର୍ଯ୍ୟ ଦେବତା ମରିଯିବେ ତାହେଲେ ପୃଥିବୀ ଅନାଥ ହେଇଯିବ, କ'ଣ କଲେ ହେବ, କ'ଣ କଲେ ହେବ। ତେଣୁ ସେମାନେ ନିଜକୁ ଉଷ୍ଣ ରଖିବା ପାଇଁ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ଦେବୀ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ସେମାନେ ଗଛର ଡାଳ ଆଣିକି କୋଣରେ ରଖୁଥିଲେ, ଯେଉଁଟା ପରବର୍ତ୍ତୀ ସମୟରେ ଖ୍ରୀଷ୍ଟମାସ ଟ୍ରି ବୋଲି କୁହାଗଲା। ସେମାନେ ବିଭିନ୍ନ ପ୍ରକାରେ ଆଉ ଘରକୁ ସଜାଉଥିଲେ, ଆଉ ସେମାନେ ସୂର୍ଯ୍ୟ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ଆଉ ଡିସେମ୍ବର 24 ରାତି, ଡିସେମ୍ବର 24 ରାତି, ଯଦି 23 ରାତିଟା ସବୁଠୁ ଲମ୍ବା ରାତି, ତାହେଲେ ଡିସେମ୍ବର 24 ରାତିଟା ଧୀରେ ଧୀରେ ରାତି କମିକିରି ଦିନ ବଡ଼ ହେବାକୁ ଆରମ୍ଭ ହେବ। ସେଥିପାଇଁ ଓଡ଼ିଆରେ ବଢ଼ିଆ କଥା କହୁଛୁ ଆମେ, ଏଇଟା ହେଉଛି ବଡ଼ ଦିନ। ଡିସେମ୍ବର 25ଟାକୁ କି ଦିନ ବୋଲି କହୁଛୁ? ବଡ଼ ଦିନ। ବଡ଼ ଦିନର ଅର୍ଥ କ'ଣ? ଏଇଠୁ ଦିନ ବଡ଼ ହେବା ଆରମ୍ଭ କରେ, ଏଇଠୁ ଦିନ ବଡ଼ ହେବା ଆରମ୍ଭ ହୁଏ। ଦିନ ବଡ଼ ହୁଏ ବୋଲି ବଡ଼ ଦିନ। ବାଇବେଲ କୋଉଠି ବଡ଼ ଦିନ ବୋଲି ଲେଖା ହେଇନାହିଁ। ଦିନ ବଡ଼ ହେବା ଆରମ୍ଭ ହୁଏ, ତେଣୁ ବଡ଼ ଦିନ। ତେବେ କ'ଣ ହୁଏ? ଡିସେମ୍ବର 24 ରାତିରେ ୟୁରୋପୀୟମାନେ, ସେତେବେଳର ଯେଉଁମାନେ ଆଉ ପ୍ରଭୁଙ୍କୁ ଜାଣିନଥିଲେ, ବିଜାତି ଭାବରେ ଥିଲେ, ସେମାନେ ଡିସେମ୍ବର 24 ରାତିକୁ ସୂର୍ଯ୍ୟ ଦେବତାର ଜନ୍ମଦିନ ବୋଲି ପାଳନ କରୁଥିଲେ। ଏବେ ତାଙ୍କ ଦେବତା ଆଉ ଥରେ ଜନ୍ମ ହେଲେ, ଆଉ ଏବେ ତାଙ୍କର ଆୟୁଷ ବଢ଼ିଗଲା, ଏବେ ଧୀରେ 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 ଦିନ ବଢ଼ିବ। ତାକୁ ମଧ୍ୟ ଶନି ଦେବତାର ଜନ୍ମଦିନ ବୋଲି ମାନୁଥିଲେ। ତେଣୁ ସେଇ 24 ତାରିଖ ବା 25 ତାରିଖ, ଡିସେମ୍ବର 25 ତାରିଖର ଗୋଟେ ପର୍ବ ଥିଲା, ବହୁତ ବଡ଼ ପର୍ବ। ସେଇ ପର୍ବର ନାମ ଥିଲା ସାଟର୍ନାଲିଆ। ସେ ପର୍ବର ନାମ ଥିଲା ସାଟର୍ନାଲିଆ ପର୍ବ। ସେଇ ପର୍ବରେ ସେମାନେ କିଣା ବିକା, ଖାଇବା ପିଇବା, ଆଉ ନିମନ୍ତ୍ରଣ ଦେବା, କେକ୍ ବନେଇବା, ଲୋକମାନଙ୍କୁ ପଠେଇବା, ଏଇସବୁ ସେମାନେ କରୁଥିଲେ। ତେବେ ରାଜା କହିଦେଲେ ଖ୍ରୀଷ୍ଟ ଧର୍ମ ରାଷ୍ଟ୍ର ଧର୍ମ ହେଇଗଲା। ଖ୍ରୀଷ୍ଟ ଧର୍ମର କି କି ପର୍ବପର୍ବାଣୀ? କିଛି ପର୍ବପର୍ବାଣୀ ନାହିଁ ଆଜ୍ଞା। ପର୍ବପର୍ବାଣୀ ହେଲେ ତ ବିଜନେସ୍ ଚାଲିବ, ପର୍ବପର୍ବାଣୀ ହେଲେ ତ ଦୋକାନ ବଜାର ଚାଲିବ, ଟଙ୍କା ପଇସା ମିଳିବ। ପର୍ବପର୍ବାଣୀ ଯଦି ବନ୍ଦ ହେଇଯିବ ତାହେଲେ ବିଜନେସ୍ ବନ୍ଦ ହେଇଗଲା। ବିଜନେସ୍ କମ୍ୟୁନିଟି ଲୋକ ଆସିକି ରାଜାଙ୍କୁ କହିଲେ, ଆଜ୍ଞା କେମିତି ହବ? ସେ କହିଲେ, ଆରେ ପର୍ବ ଗୋଟେ ପାଳିବାକୁ ପଡ଼ିବ। କ'ଣ ପାଳିବା, କେମିତି ପାଳିବା? ନାଇଁ ଆଜ୍ଞା, ଡିସେମ୍ବର 25ରେ ଆମେ ଗୋଟେ ବଡ଼ ପର୍ବ ପାଳୁଥିଲୁ ସାଟର୍ନାଲିଆ। ଏବେ ତ ଆମେ ସବୁ ଖ୍ରୀଷ୍ଟିଆନ ହେଇଗଲୁ, ଏବେ ସାଟର୍ନାଲିଆ ବୋଲି ତ ପାଳି ପାରିବା ନାହିଁ, ତାହେଲେ କ'ଣ ବୋଲି ପାଳିବା? ସେତେବେଳେ ସେମାନେ କହିଲେ, ହଉ ଛାଡ଼ନ୍ତୁ, ଆଉ ସାଟର୍ନାଲିଆ ବୋଲି ନାଁ ନେବାନି, ଏବେ ତାର ନାଁ ଏକ୍ସ ମାସ କରିଦେବା ଚାଲନ୍ତୁ। ସେ ପର୍ବର ନାଁ କ'ଣ? ଅଜଣା ପର୍ବ। ସେଇଠୁ ନାମ ପଡ଼ିଲା ଏକ୍ସ ମାସ। ବୁଝିପାରିଲେ ଏକ୍ସ ମାସର ଅର୍ଥଟା କ'ଣ? ସାଟର୍ନାଲିଆରୁ ବଦଳିକି ଏକ୍ସ ମାସ ହେଲା। ଏକ୍ସ ମାସ ଯାଉ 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 ଧୀରେ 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 ସେମାନେ ବାଇବଲ ପଢ଼ିବାକୁ ଲାଗିଲେ। ଲୁକ ଲିଖିତ ସୁସମାଚାର ପଢ଼ିଲେ, ମାଥ୍ୟୁ ଲିଖିତ ସୁସମାଚାର ପଢ଼ିଲେ। ଯୀଶୁଙ୍କର ଜନ୍ମର କଥା ଅଛି, ଯୀଶୁ ମଧ୍ୟ ଜନ୍ମ ହେଇଛନ୍ତି, କୋଉଠି ନା କୋଉଠି ଜନ୍ମ ହେଇଛନ୍ତି, କେମିତି ଜନ୍ମ ହେଇଛନ୍ତି, ସେ କାହାଣୀ ସବୁ ଧୀରେ ଧୀରେ ଏଇ ଏକ୍ସ ମାସ ଭିତରେ ଖଞ୍ଜିବାକୁ ଲାଗିଲେ। ଡିସେମ୍ବର 25 ଏକ୍ସ ମାସ କହିକିରି ତାରି ଭିତରେ ବାଇବଲର କାହାଣୀ ଖଞ୍ଜିଦେଲେ। ଆଉ ଯେତେବେଳେ ଦେଖିଲେ କାହାଣୀ ଏକଦମ ଫିଟ୍ ହେଇଗଲା, କହିଲେ ଏଥର ଆଉ ଏକ୍ସ ମାସ କାହିଁକି, ଏଥର ଖ୍ରୀଷ୍ଟ ପର୍ବ ପାଳିବା, ଖ୍ରୀଷ୍ଟମାସ କରିଦେବା କହିଲେ। ତାପରେ 390 ଏଡିରେ, 390 ଖ୍ରୀଷ୍ଟାବ୍ଦ ପରଠୁ ସେ ପର୍ବର ନାମ ହେଲା ଖ୍ରୀଷ୍ଟମାସ। ତାପରେ ଖ୍ରୀଷ୍ଟମାସ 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 ପର୍ବ ଚାଲିଲା। ବିଶ୍ୱ ମେରି ଖ୍ରୀଷ୍ଟମାସ ଆରମ୍ଭ ହେଇଗଲା। ଏହି ପ୍ରକାର ଏହି ପର୍ବର ଗୋଟେ କିମ୍ବଦନ୍ତୀ, ଗୋଟେ ଇତିହାସ ରହିଛି। ତେବେ ବାଇବଲରେ ଯୀଶୁଙ୍କର ଜନ୍ମ କଥା ଲେଖାଯାଇଛି। ହାଲେଲୁୟା। ଯୀଶୁ ଜନ୍ମ ହେଇଛନ୍ତି, ଆଉ ଯୀଶୁଙ୍କର ଜନ୍ମ ତାରିଖ ବାଇବଲରେ ଅଛି କି ନାହିଁ? ଓକେ ଓକେ, ମୁଁ କହିଦଉଛି ଆଜି, କାହାକୁ କହିବେ ନାହିଁ। ଯଦି କହିବେ, କାହାକୁ କହିବେ ନାହିଁ। ଯୀଶୁଙ୍କର ଜନ୍ମ ତାରିଖ କେତେ ଯଦି କାହାକୁ କହିବେ ନାହିଁ, ତାହେଲେ ମୁଁ ଆଜି ଆପଣଙ୍କୁ କହିବି। କହିବୁ ନାହିଁ ସାର୍। ବହୁତ ବଢିଆ, ଠିକ ଅଛି, ତାହେଲେ କହିଦଉଛି। ଯୀଶୁଙ୍କର ଜନ୍ମ ତାରିଖ ଦେଖନ୍ତୁ। ଯୀଶୁଙ୍କର ଜନ୍ମ ହଉଛି 2 ପର୍ବ 11 ତାରିଖ। ଯୀଶୁଙ୍କର ଜନ୍ମ ତାରିଖ କେତେ? 2 ପର୍ବ 11 ତାରିଖ, ଗାଲାତୀୟ ସାର୍। 2 ପର୍ବ 11 ତାରିଖ। ତାର ଅର୍ଥ କ'ଣ ବୁଝିବା ଲୋକ ବୁଝିଯାଆନ୍ତୁ। ଲୁକ ଲିଖିତ ସୁସମାଚାର 2 ପର୍ବର 11 ପଦ, ସେଠି ଯୀଶୁଙ୍କର ଜନ୍ମ ତାରିଖ ଲେଖା ହେଇଛି। ପଢି ଦିଅନ୍ତୁ। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। କେବେ, କେତେ ତାରିଖରେ? ଆଜି। ଆଜି। ଆଜି ବୋଲି କହିଲେ କେତେ ତାରିଖ? ଆଜି। ଆଜି ତ ଯେଉଁଦିନ ଗ୍ରହଣ କର ତାରିଖ ଲେଖା ହେଇନି, ଆଜି ବୋଲି ଲେଖା ହେଇଛି। ଆଜି ଦିନ ହଉଛି ଯୀଶୁଙ୍କ ଜନ୍ମଦିନ। ଯୀଶୁ ଆଜି ଜନ୍ମ ହେଇଛନ୍ତି, ଗତକାଲି ନୁହେଁ, ଆସନ୍ତାକାଲି ନୁହେଁ, ଆଜି ଦିନ ଯୀଶୁଙ୍କର ଜନ୍ମ ହଉଛି ଆଜି ଦିନ। ଆଜ୍ଞା ବାଇବେଲ ଯଦି ଦେଖିବେ, ବାସ୍ତବରେ ପ୍ରଭୁ ଆଜି ଦିନ ଯୋଉ ଶବ୍ଦ ବ୍ୟବହାର କରନ୍ତି, ଆଜି ଦିନ କହିଲେ ପରିତ୍ରାଣର ଦିନକୁ ବୁଝାଏ। ଯୋଉଦିନ ପ୍ରଭୁ ଯୀଶୁ ଯକ୍ଷଙ୍କ ଗୃହରେ ପ୍ରବେଶ କଲେ, ଲୁକ 19 ପର୍ବ କେତେ ପଦ? 9 ପଦ ବୋଧେ, ପଢି ଦିଅନ୍ତୁ। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହାମଙ୍କ ଜଣେ ସନ୍ତାନ। କେବେ ଉପସ୍ଥିତ ହୋଇଅଛି? ଆଜି। ଆଜି। ଆଜି ଦିନ ବୋଲି କହିଲେ ପରିତ୍ରାଣର ଦିନକୁ ବୁଝାଏ। ଦ୍ୱିତୀୟ କରନ୍ଥୀୟ 6 ପର୍ବ 2 ପଦ ପଢି ଦିଅନ୍ତୁ ଟିକେ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ। ଆଜି ପରିତ୍ରାଣର ଦିନ। ଆଜି ଦିନ ବୋଲି କହିଲେ ତାରିଖକୁ ବୁଝାଉ ନାହିଁ, ଅନୁଭବକୁ ବୁଝାଏ। ଏ ଆଜି ଦିନ ବୋଲି କହିଲେ କାହାକୁ ବୁଝାଏ? ତାରିଖକୁ ବୁଝାଏ ନାହିଁ ଆଜ୍ଞା। ଆଜି ଦିନ ବୋଲି କହିଲେ ଅନୁଭବକୁ ବୁଝାଏ। ତେବେ ଆଜି ଦିନ କି ଅନୁଭବ ନେଇକି ଆସେ? ପରିତ୍ରାଣର ଅନୁଭବକୁ ନେଇକି ଆସେ। ଯଦି ଆପଣ ଆଜି ପର୍ଯ୍ୟନ୍ତ ପରିତ୍ରାଣର ଅନୁଭବ ପାଇନାହାନ୍ତି, ତାହେଲେ ଏଇ ଅସଲ ଆଜି ଦିନ ଆପଣଙ୍କ ଜୀବନରେ ଆସେ ନାହିଁ। ଯକ୍ଷଙ୍କୁ କହିଲେ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। Today this is the day of salvation. ଆଜି ଦିନ ପରିତ୍ରାଣର ଦିନ ଅଟେ। ଆମମାନେ ପଢୁ ଏବ୍ରୀ 4 ପର୍ବ 7 ପଦ ଟିକେ ପଢିଦେବା। 4 ପର୍ବ 7 ପଦ। ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରେ କୁହାଯାଇଅଛି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଆପଣ ଆପଣା ହୃଦୟ କଠିନ ନ କର। ଆମେନ୍। ଆଜି ଦିନ, ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନ, ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନ। କିଛି ଲୋକଙ୍କ ପାଇଁ ଆଜି ଦିନ ବୋଲି କହିଲେ ଆଜିର ତାରିଖ ଆଜି ଦିନ ହେଇପାରେ, କିମ୍ବା ଆଜି ନୁହେଁ ଆଉ ଗୋଟିଏ ଦିନ ହବ ଆଜି ଦିନ। କେବେ? ଯୋଉ ଦିନ ପ୍ରଭୁଙ୍କ ପାଇଁ ନିଜର ହୃଦୟ ଖୋଲିବେ। ସେ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରୁ କୁହାଯାଇଅଛି, ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ। ଆଜି ଦିନ ବୋଲି କହିଲେ ତାହାଙ୍କ ବାଣୀ ଶୁଣିବାର ଦିନ। ଆଜି ଦିନ ବୋଲି କହିଲେ କଣ ଆଜ୍ଞା? ତାରିଖ ନୁହେଁ। ଆଜି ଦିନ ବୋଲି କହିଲେ ତାହାଙ୍କର ବାଣୀ ଶୁଣିବାର ଦିନ। ଅନେକ ଲୋକ ଆଜି ଯାଏଁ ତାହାଙ୍କର ବାଣୀ ଶୁଣି ନାହାନ୍ତି। ଆଜି ଯାଏଁ ତାହାଙ୍କର ବାଣୀ ଶୁଣି ନାହାନ୍ତି। ଆଜି ଯାଏଁ ତାହାଙ୍କର ବାଣୀକୁ ଧ୍ୟାନ ଦେଇନାହାନ୍ତି। ଆଜି ଯାଏଁ ତାହାଙ୍କର ରବକୁ ହୃଦୟରେ ଶୁଣି ନାହାନ୍ତି, ଗଞ୍ଜଣାକୁ ଶୁଣି ନାହାନ୍ତି, ହୃଦୟକୁ କଠୋର କରି ରଖିଛନ୍ତି, ହୃଦୟକୁ ରୁଦ୍ଧ କରି ରଖିଛନ୍ତି। ପ୍ରଭୁ ଆଘାତ କରୁଛନ୍ତି, ମୋ ପାଇଁ କେବେ ତୁମେ ଦ୍ୱାର ଖୋଲିବ? ଯେଉଁଦିନ ଆମେ ତାହାଙ୍କ ରବ ଶୁଣୁ, ସେଦିନ ପ୍ରଭୁ କହିବେ, ଆଜି ଆଜି ଦିନ ଯଦି ତୁମେ ମୋ ରବ ଶୁଣ। ଏଇ ଆଜି ଦିନ ବୋଲି କହିଲେ ପ୍ରଭୁଙ୍କ ରବ ଶୁଣିବାର ଦିନ। ଆଜି ଦିନ ବୋଲି କହିଲେ ପରିତ୍ରାଣ ପାଇବାର ଦିନ। ଆଜି ଦିନ ବୋଲି କହିଲେ ଅନୁଗ୍ରହ ପାଇବାର ଦିନକୁ ବୁଝାଏ। ତେବେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆଜି ହୋଇଅଛି। ଆଜି ବୋଲି କହିଲେ ପରିତ୍ରାଣ ହିଁ ବାସ୍ତବରେ ଯୀଶୁଙ୍କର ଜନ୍ମ ଆମମାନଙ୍କ ଜୀବନର ଅନୁଭବକୁ ନେଇ ଆସିଥାଏ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି। ତାହାଙ୍କର ଜନ୍ମକୁ 2000 ବର୍ଷ ହେଇଗଲାଣି। ତାହାଙ୍କର ଜନ୍ମକୁ 2000 ବର୍ଷ ହେଇଗଲାଣି। ତେବେ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ଜନ୍ମ ଆମ୍ଭମାନଙ୍କର 4ଟି ଜନ୍ମକୁ ସିଦ୍ଧ କରେ। ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ଜନ୍ମ ଆମ୍ଭମାନଙ୍କ ଜୀବନରେ 4ଟି ଜନ୍ମକୁ ସଫଳ କରେ। କଣ ଆଜ୍ଞା ଜନ୍ମ ଜନ୍ମାନ୍ତର କଥା କହିଲେଣି? ଆମ ଦେଶରେ ତ ହିନ୍ଦୁ ଭାଇମାନେ କହୁଛନ୍ତି 7 ଜନ୍ମ ଅଛି, ଜନ୍ମ ପରେ ଜନ୍ମ 7 ଜନ୍ମ ଅଛି। ଆପଣ କ'ଣ 4 ଜନ୍ମ କଥା କହିଲେଣି? ଆଜ୍ଞା ମୁଁ କହୁନାହିଁ, ବାଇବଲରେ ଲେଖା ଅଛି। ଆସନ୍ତୁ ଦେଖିବା ଯୋହନ ଲିଖିତ ସୁସମାଚାର 3 ପର୍ବ 3 ପଦ ଆଉ 5 ପଦ ପଢ଼ିବା। ଯୋହନ ଲିଖିତ ସୁସମାଚାର 3 ପର୍ବ 3 ପଦ ଆଉ 5 ପଦ ପଢ଼ି ଦିଅନ୍ତୁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଆମେନ୍। ଏଠି 3ଟି ଜନ୍ମ ବିଷୟରେ ଲେଖାଯାଏ। ପୁନର୍ଜନ୍ମ ନ ପାଇଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବେ ନାହିଁ। ଜଳରୁ ଜନ୍ମ ଓ ଆତ୍ମାରୁ ଜନ୍ମ ନ ହେଲେ ତାହାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। 3ଟା ଜନ୍ମ ହେଲା, ଆଉ ଗୋଟେ ଜନ୍ମ ଅଲରେଡି ପାଇସାରିଛୁ। ପଢି ଦିଅନ୍ତୁ 6 ପଦରେ କଣ ଲେଖା ହେଇଛି? 3 ପର୍ବ 6 ପଦ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ମାଂସରୁ ଯାହା ଜାତ ଅର୍ଥାତ୍ ପିତାମାତାଙ୍କ ଠାରୁ ଆମେ ଜନ୍ମ ହୋଇଛୁ। ଇଏ ହେଉଛି ମାଂସରୁ ଜାତ ଶାରୀରିକ ଜନ୍ମ। ପ୍ରଥମ ଜନ୍ମ ହେଲା ଆମମାନଙ୍କର ଶାରୀରିକ ଜନ୍ମ। ଦ୍ୱିତୀୟ ଜନ୍ମ ହେଲା ଆମମାନଙ୍କର ନୂତନ ଜନ୍ମ ବା ପୁନର୍ଜନ୍ମ। ତୃତୀୟ ଜନ୍ମ ହେଲା ଆମମାନଙ୍କର ଜଳରୁ ଜନ୍ମ। ଚତୁର୍ଥ ଜନ୍ମ ହେଲା ଆତ୍ମାଙ୍କ ଠାରୁ ଜନ୍ମ। ଏଇ ଚାରୋଟି ଜନ୍ମ, ଗୋଟିଏ ମଣିଷର ଚାରୋଟି ଜନ୍ମ ସଫଳ ହୁଏ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବା ସକାଶୁ। ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଛନ୍ତି ଆମମାନଙ୍କ ଚାରୋଟି ଜନ୍ମକୁ ସଫଳ କରିବେ। ସେ ଜନ୍ମ ହୋଇଛନ୍ତି କ'ଣ ପାଇଁ? ଆମ୍ଭମାନଙ୍କର ଜୀବନରୁ ପାପକୁ ଦୂର କରି ଏଇ ଜୀବନକୁ ସଫଳ କରି ତାହାଙ୍କ ରାଜ୍ୟଭୁକ୍ତ କରିବା ପାଇଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଖ୍ରୀଷ୍ଟଙ୍କର ଜନ୍ମ ଏକ ଆନନ୍ଦର ବିଷୟ ଅଟେ। ଖ୍ରୀଷ୍ଟଙ୍କର ଜନ୍ମ ଏକ ଆନନ୍ଦର ବିଷୟ ଅଟେ। ପର୍ବ ପାଳିବା କିଛି ଭୁଲ କଥା ନୁହେଁ। ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା କିଛି ଭୁଲ କଥା ନୁହେଁ। କିନ୍ତୁ ପର୍ବ ପାଳିବା ଯେ ଆମେ ବୁଝି ବିଚାରି ପର୍ବ ପାଳିବା ଦରକାର। ପର୍ବ ପାଳିବା ଆଗରୁ ସେ ପର୍ବର ଅର୍ଥକୁ ଜାଣିକି ପାଳିବା ଦରକାର। ଲୂକ ଲିଖିତ ସୁସମାଚାର ତାର 2 ପର୍ବରେ ଆମମାନେ ପଢ଼ିଲୁ, 2 ପର୍ବ 11 ପଦରେ ଲେଖା ଅଛି ଯେ ଆଜି ତୁମମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ଖ୍ରୀଷ୍ଟଙ୍କର ଏଇ ଜନ୍ମର କଥା 10 ପଦରେ ଲେଖା ଅଛି, ଭୟ କର ନାହିଁ। ଖ୍ରୀଷ୍ଟଙ୍କ ଜନ୍ମ କ'ଣ ହୁଏ? ଜଣେ ମନୁଷ୍ୟର ଜୀବନରୁ ଭୟକୁ ଦୂର କରିଦିଏ। ଆଜ୍ଞା, ମଣିଷ ମନରେ ଭୟ ଆସିଯାଇଛି, ମଣିଷ ଭୀରୁ ହେଇଯାଇଛି, ମଣିଷକୁ ଭୟ ଗ୍ରାସ କରିଛି। ଆଉ ଏଇ ଭୟ କି ଭୟ ଅଟେ ଜାଣନ୍ତି? ମଣିଷ ମନରେ ଏଇ ଭୟ ଆସିଛି। କ'ଣ ପାଇଁ ଭୟ କରନ୍ତି? କେହି କେହି ଝିଟିପିଟି ଦେଖିଲେ ଭୟ କରନ୍ତି, ଅସରପା ଦେଖିଲେ ଭୟ କରନ୍ତି, ଛାଇକୁ ଦେଖିଲେ ଭୟ କରନ୍ତି। କିନ୍ତୁ ଅସଲରେ ଭୟ କାହିଁକି ଆସେ? ତାର ମୂଳ, ଏ ଭୟର ମୂଳ କାରଣ ହେଉଛି ଆଦିପୁସ୍ତକ 3 ପର୍ବ 10 ପଦରେ ଆମେ ସେଇ ଭୟର ଉତ୍ପତ୍ତି ବିଷୟରେ ଦେଖିପାରିବା। ଆଦିପୁସ୍ତକ 3 ପର୍ବ 10 ପଦ।